कार्तिक महात्मा नवम अध्याय कहती पद्मजनी सुत पद्म पुराणे जेउ कत उत्तर खंडे ग्रंथ सार शुण हे पृथुनु प्रवर देवे जे स्वर्ग छाड़ी गले कनक गृहाश्रय कले असुर तिनि पुरे पुरी भुंजंती तिनि लोक सिरी दिने नृपति जलंधर हंकारी शुक्र मंत्री वर ऐरी भावे हिसाब ही पूछई देवे गले काई जेबेटी प्राणे थिबे सुर तेबे कुशल काई मोर देह जे लुचि थाई व्याधि आत्मा को शत्रुपणे साधी बईरी से ही परकारे पलाई थाई जेबे डरे गुपते थाई दिन केते पुणी साधई बुद्धिमंते एथकु विचारई मुहि मोर बईरी सची स्वाई से जेबे प्राण घेनी अछि मोहर संपद काहीं अछि एथकु कह मंत्री वर काहीं अछंती सर्वसुर जानिले जीवु एही क्षणी लुचिला ठारू धरि आणी मारिबी इंद्रादि देवता तेबे मु होइबी अचिंता एमंते नृपति वचने कहंती भृगुंक नंदने शुण राजन बिहि वंशे सकल देवे तोर त्रासे कनक गिरी गृहार रे लुचिची पाषाण ढांकी द्वारे गुपते रहिछंती सर्वे पुणी की उपाय करिवे तांक उपाय सिद्धि नहुराइले धरि आणतहु एमंत मंत्री मुखु शुणी से जलंधर वीरमणि असुर बल कुओ नाई बोलई जाओ वेग होई कनक गिरी क्रोट राज निर्बंधे जगी थाओ आज से गिरी क्रोटे सर्वसुरे लुचि अछंती मर डरे आंभकु जिणिबा उपाये विचारुछंती देवताए ताहांक बुद्धि बल पांची युद्ध आरंभ विधि पांची आंभे मारिबा ताकु धरी ओपाड़ी गिरी आदि करी समुद्रे पकाइबा आनी सकल सुर शिर हाणी एथकु आगे तुम्भे जाओ आजक गिरी जगी थाओ मोते आवेल आजी दिन प्रभाते करिबी गमन एमंते बोली थाट पेशी नृपति अंतपुरे पशी सारिले स्नान भोजन निसारे पलंके शयन थाट जे गले आगे चली जे सने समुद्र उचुली कूल लंघई काल बसे ते सन द्रुदांत राक्षसे कनक गिरी तले पुरी बसिले सते पुर करी पर्वते उठिले कसन्य भरोसा काले जेने जन सेही प्रकार दैत्य बळे घोटिले कनक शैले बाण वचन वाक्य ध्वनि सबदे कंपई मेदिनी पर्वत गर्भु देवे शुणी असुर धाड़ी बल जानी विवादे भरोसा न करी आतंके गोविंद सुमरी हे देव देव चक्रधर खल नाशन वाना तोर भक्त वत्सल वाना बहु सुजन संतापन सहु संथ पालने देह धरु सुजन जन दुख हरू मत्स्य कच्छप काल रूपी नम नृसिंह विश्वव्यापी नम वामन द्विजवर शंख सागर चक्रधर गदा सहिते भुजचारी दृष्ट दानव दर्पहारी
ଅବନି ଭାରା କରୁ ନାଶ ତୋତେ ସୁନ୍ଦର ପିତବାସ କୌଶଭ ମଣି ହୃଦୟ ସାଜେ ନମ ଦେବାଧିଦେବ ରାଜେ ଗରୁଡ଼ ଧ୍ୱଜେ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଅଖିଳ ଜଳ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍ଗ ଫେଡ଼ ସ୍ୱାମୀ ତୁ ଆମ୍ଭ ପ୍ରଭୁ ପଦ୍ମ ମୁଖ ଘୋର ଦାନବ ଦଣ୍ଡୁ ରଖ ଏମନ୍ତ ବୋଲି ଦେବ ଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ ଦେବକ ଆତଙ୍ଗ ବାରତା ଜାଣିଲେ ଜଗତ କରତା ଉପେକ୍ଷୀ ଅନନ୍ତ ଶୟନ ସନିର୍ଦ୍ଧେରାଇଲେ ଶୃପଣ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି ଲକ୍ଷ୍ମୀ କି ଚାହିଁ ଚକ୍ର ପାଣି ବୋଲନ୍ତି ଶୁଣ କମଳିନୀ ସିନ୍ଧୁ ନନ୍ଦନ ଜଳଧର ସେ ଦୃଷ୍ଟ ସାନୁଜ ତୁମ୍ଭର ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ କାରେଣୀ ହେଲା ତିନି ପୁରେ ଦେବେ ପଳାଇ ତାର ଡରେ ଲୁଚିଲେ ଗହନ କାନନେ ଏତକ ଶାନ୍ତି ନାହିଁ ମନେ ଦେବଙ୍କୁ ନିବାରିବା ଢାଳେ ହେମନ୍ତ ଭାବି ଦୈତ୍ୟ ବଳେ କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମୋତେ ଚିନ୍ତି ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ ଭୋ ପ୍ରଭୁ ତ୍ରିଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେବେ ଯାହା ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର ସାଗରୁ ହେଲା ଉତ୍ତପତି ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା ତେଣୁ ସେ ଜଗତେ ଜିଣିଲା ଏକଥା ଜାଣଇ ମୁଁ ଭଲେ ତୁମ୍ଭେ ନ ଯୁଝ ତାର ତୁଲେ ଲଘୁତ୍ୱ ଜନେ ପୌରସ ଉଭୟ ଲୋକେ ନାହିଁ ଯଶ ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର ଏତେ ଜଣାଇ କମଳିନୀ ଶିରେ ନିବେଶିବେନି ପାଣି ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ ଖଳ ନାଶନ ବାନା ମୋର ତୁ ମୋତେ ବିରୋଧ ନ କର ଏମନ୍ତ ବୋଲି ଦଇ ତାରି ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବି ତହିଁ ଯେସନେ ହେମଗିରି ଶିର ଉଦୟ ନବ ଜଳଧର ଗଗନ ପବନାର ଗତି ବେଗେ ବିରାଜେ ବିଷ୍ଣୁ ଜ୍ୟୋତି ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ ଦ୍ରୁଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ କନକ କମ୍ଭୁ ବାମ କରେ ବିନାଶ ମିରେ ଧ୍ୱନି କରେ ଶବଦେ ଦଶ ଦିଗ ପୁରୀ ଧନୁଜ ପୁରେ ପଡ଼େ ହୁରି ସିନ୍ଧୁକ ବେଶେ ଉତ୍ତପାତ ଗଗନୁ ପଡ଼େ ନିରିଘାତ ଅସ୍ତିଖ ପରା ଧ୍ରୁମ ଧୂଳି ଆଚ୍ଛାଦି ଗଗନ ନିକିଳି ଲୋମରୁ ଧୀର ଭସ୍ମ ମଣି ନିର୍ମେଘେ ଗଗନୁ ବରସି ଭୂମିକମ୍ପ ଇଥର ହର ତା ଦେଖି ବୀର ଜଳନ୍ଧର ପୁଛଇ ଶୁକ୍ରଙ୍କ ଗ୍ରତ ଭୋମୁନି ଏକି ବିପରୀତ ମୋର ଭୁବନେ ଉତ୍ତପାତ କହ ଏ କେବଣ ଚରିତ
ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟ। ତାଙ୍କର ଦଇତାରି ବାନା ତେଣୁ ଏ ଉପଦର୍ଶିନା। ମନ୍ତ୍ରୀ ବରର ଏ ଭକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ ଏଥୁ ଉତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବକୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକଠାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ। ଭାଜିଲେ ସେହି ମତି ହୋଇ ହେମନ୍ତ ଜଳନ୍ଧର ଯାଇ। ସୈନ୍ୟକୁ ରହିଲା ବୋରି ଦୈତ୍ୟକୁ ଦେଖି ଦଇତାରି। ଦେବଙ୍କ ଛଳେ କୋପ ମୂର୍ତ୍ତି ସେ କଥା ଜାଣି ଖଗପତି। ପକ୍ଷ ପବନ ଘୋର ବାତେ ଗଗନ ଉଡ଼ିଲେ ଦଇତେ। ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନ ଯେହ୍ନେ ରମ୍ଭାବନ ତେହ୍ନେ ବିଚ୍ଛନ୍ନ ଦୈତ୍ୟ ସନ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗ ବ୍ୟାପୀ। ପ୍ରଭୁଙ୍କୁ କଲା ସର ପୀଡ଼ା ତୀଳାର୍ଦ୍ଧେ ନଦୀ ସଇ ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ଚକିତ ହୋଇ ସର କାଢ଼େ ବେଳକୁ ବେଳ ସର ପଡ଼େ। ତା ଦେଖି ପ୍ରଭୁ ଚକ୍ର ପ୍ରାଣୀ ଅସୁର ସର ପଥୁହାଣି। ଦିଗ ଦିଶିଲା ଶୋଭାକର ଗଜି ଭଗମୟୀ ଖଗେଶ୍ୱର। ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉର୍ଗ ମୂର୍ତ୍ତି। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି ଅସୁର ହୃଦେ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କଳୁଷ ଗିରି ଖଣ୍ଡେ। ତେହ୍ନେ ଶୁଭିଲା ଘଡ଼ଘଡ଼ି ଶୃପଣ ମୃଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇ ତାର ଶିର। ଭୃତକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି ଏଥି ଉଥାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ ଯେହ୍ନେ ସମର ବେନି ନାଶେ। ସିଂହ ଶାର୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗ ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦ୍ଦିତ ମହିସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି।
ସେ ଜଳନ୍ଧର ମହାବଳୀ ମୃଖ ସ୍ୱଭାବେ କରେ କଳି ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ ସୁମରି ମୁଥେ ମୁଥେ ସନ୍ଧେ ଅଳପ ଅପସରି ରହି ମାରନ୍ତି ମର୍ମସ୍ଥାନ ଚାହିଁ ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି ଗଡ଼ି ପଡ଼ନ୍ତି ମହିଲୋଟି ହୃଦକୁ ହୃଦ ପିଟା ପିଟି କେ ଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ଇ ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ मेरु पर्वत प्राय होई शबद पुरी कंपे मही पारणी टळमळ पड़ती भांगी शाल शिल ग्राम पाटणापुर देश अनेक जीव जंतु नाश रात्र दिवस घोर रण दिन कु दिन युद्ध टाण विश्राम न करती क्षणे काल विकाल प्राय रणे घोर प्रतिज्ञा दीर्घ रड़ी जेसने मेघ घड़ घड़ी प्रखर निश्वास पवने स्थावर उड़िले गगने मेरु सहिते टळमळ भये कंपिले दिगपाल दत्य सहिते दईतारी बाहु युद्धरे समसरी एमंते केते काल गला केही काहाकु न जिणिला सत शबद पंच गुणे युद्धे करंती अनुक्षणे दत्य नोहिला जहु क्षय मने भाळंती देवराय ए दत्य तुले युद्ध कले संसार न रहिब भले अनेक जुग बही जीव असुर रणे न घुंचिब धन्य विधाता वर तोर कमला वाक्य निराधार बारण वाक्य युद्धे आसी दत्यकु न पारिला नासी समर कले कार्य नाही दुखित हेब एबे मही रणे घुंचिले हेब लाज एते विचारी देवराज युद्धे उपेक्षी भावग्राही दत्यकु प्रीतिपणे कही हे जलंधर महावीर तू अटु बांधव आंभर आंभे अशेष लोकपति लक्ष्मी आंभर प्रियवती से जे समुद्र अवतार तू वीर समुद्र कुमार तेणु तू आंभर शिलक न बुझी जुझिलु अनेक एथकु नाही आंभ छळ आंभे जाणिलु तुम्भ बळ एणे संतोष आंभ चित बंधुरे पड़िब एमंत दैव जोगे हुए कली जे साधी ताहा संभाली विवादे नाही किछि लाभ प्रीति जे परम दुर्लभ एक कथा तोर मने घेनो आंभे होइबु परसन संतोषे जाचु अछु बर जे इच्छा माग जलंधर विष्णु श्री मुखु ଏହା ଶୁଣି असुर मने मने गुणी विचार कला हृदय भागे हे मोर शुभंकर जोगे जे प्रभु जगत ईश्वर संतोषे जाचुछंती वर आंभर बंधुपण देखी ए जे सफल कर्म देखी एते विचारी जलंधर बोलई जेबे देबु वर मागई मोर आत्मा हिते तू नाथ सगुण सहिते लक्ष्मी सहिते अष्टनिधि जे तोर प्रभुपण विधि सकल घेनित संगरे वास करिबु मोर पुरे लक्ष्मी जे मोर भग्नि ज्येष्ठ तू नाथ प्रभुपणे श्रेष्ठ तुम्भकु प्रभुपणे पाई रही भजिबि शांत होई असुर मुखु प्रिय वाणी शुणी संतोष चक्र पाणी जहा मागिल दैत्य वीर हेउ बोहिले गदाधर
पुणी दैत्यକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭପୁର। କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତେ ଦିଗପାଳେ। ତୋର ବଚନ ପାଳିଥିବୁ ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତ ପୁରେ ଥିବେ ଯେବେ ତୋତେ ତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବଲ କର ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କ ମୂଳେ ତୋ ଯଶ ରହୁର ବିତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମ ରାଶି ଦେବେ ମିଳିଲେ ପାଶେ ବସି। ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି ସର୍ବ ସମ୍ପଦେ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦେ ଜଳନ୍ଧର ଚିତ। ଭଗ୍ନି ଭିଣେଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁକ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟ ବାସ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ତ୍ରିଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ ଅସୁର ପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହା ସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତେ ନୃପବର। ବଳିକି ତଳପୁର ଦେଇ ଆବର ଦୈତ୍ୟ ଗଣ ରାଇ। ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ ପୂଜା ପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତି ଷଡ଼ ଋତୁ ସଦା ଆନନ୍ଦ ଜୀବ ଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତେ ସିନ୍ଧୁ ରାଜ ବଳା ଦୂତି ବୈକୁଣ୍ଠ ମର୍ତ୍ତେ କଲା। ବିଷ୍ଣୁଙ୍କ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ ଆତ୍ମା ନ ଚିହ୍ନି ମତି ଭ୍ରମ। ଦେବେ ଯେ ସ୍ୱର୍ଗପୁର ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବ ନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମହାତ୍ମେ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟଃ। ओम नमो भगवते वासुदेवाय नमः।